ଗଛ ହିଁ ଯିବ ନା। ମୋବାଇଲ କିନ୍ତୁ ମଜା ଲାଗିଛି ନା। ଆଉ ସାଢେ କାମ ଆସିନାହାନ୍ତି ଆଜି ବହୁତ ଲେଟ୍ ହେଲା। ଶୁଣ ସେ କଥା ଛାଡ଼ କଥା ଛାଡ଼ ଆଜି କଣ କୋଉ ଯାଇଥିଲୁ? ପିଲାମାନେ ଆଜି ତମେ ଗୋଟେ ବଢିଆ ଗିଫ୍ଟ ଆଣିଛି। ଆଜ୍ଞା କଣ? ଦେଖିବ? ଆଜ୍ଞା ଆଶ୍ଚର୍ଯ୍ୟ ହବନି ତ? ନା ସାର୍। 100 ଟଙ୍କା ଗାଡି ତେଲ ଖାଉଛି ଝାଉ ମିଳୁଛି ନେଇକି ଆଇଛି। ଦରକାର ପଇଲେ ନା ପେଟ ପୁରେଇକି ଦେବି। ଆଉ ଛାଡ଼ ଏଇତ ରହିଲା ତମ ମାନଙ୍କ ପାଇଁ। ଗୋଟେ କାମ କର ଆଜି ସବୁବେଳେ ତ ପାଠ ପଢଉଛି ଆଜି ଚିତ୍ର କରିବା। କଣ କରିବା? ଚିତ୍ର। ହଁ ପିଲାମାନେ ଆଉ ଚିତ୍ର କର ଆଜି ଗୋଟେ କାମ ଚିତ୍ର କର। ଯୋଗେଶ ଚୁଙ୍ଗୁ ଚୁଙ୍ଗୁ ହଉଛୁ ସାର୍ ସବୁବେଳେ ଆପଣ ତ ଚୁପ୍ କରିବ ପାଠ ପଢା ମନ ଦେଇ ପାଠ ପଢ ଦେଶର ଉଜ୍ଜଳ ହବ। ହଉ ଠିକ ଅଛି। ଆଉ ସବୁବେଳେ ତ ପଢା ହଉଛି ଚିତ୍ର କରିବ। ଆଉ ଶୁଣ ପ୍ଲାଟଫର୍ମରେ ଟ୍ରେନଟା ଛିଡା ହେଇଥିବ ସେଇ ଚିତ୍ର କରିବ। ଯାହାର ଭଲ ହେଇଛି ତାକୁ ମିଳିବ ଗିଫ୍ଟ। ଆଉ ଯାହାର ଭଲ ହେଇନି ତାକୁ ମିଳିବ ଏଇ ଗିଫ୍ଟ ହେଲା। ହଉ କର ମୁଁ 10 ମିନିଟ୍ ରହୁଛି। 20 minutes later. ସଇଲାଣି ସବୁ। ଦେ ତ ଖାତା ବାଦଲ ଖାତା ଆଣେ। ସେ ଆଉ ଟିକେ ଅଛି। ଖାତା ଆଣେ ଟିକେ ସାର୍। କହିଲି ଖାତା ଆଣେ। ଏଇଠିଆ ଆରେ ହେ ବାଦଲ ତ ମୁଁ ବଢିଆ ଚିତ୍ର କରୁଛି। ନେ ଗୁଡ୍ ମାମାକୁ ଦେଖେଇବୁ ହେଲା ସାର୍ ଗୁଡ୍ ଦେଇଛନ୍ତି। ରାହୁଲ ଆସେ ଆସବା ଯୋଗେଶ। ହଉ ରାହୁଲ ତୁ କରିଥା ତୁ ସରିନି କରିଥା। ତୁ ଚୁଙ୍ଗୁ ଚୁଙ୍ଗୁ ତ ମାମାକୁ ଫୋନ କରିବାକୁ ପଡିବ। ପାଠ ପଢି ଭଲ ମଣିଷ ହବୁ। ଏ ଚୁଙ୍ଗୁ ଚୁଙ୍ଗୁ ଏମାନେ ସବୁ ପଢିକି ସବୁ ନଷ୍ଟ ହେଇଗଲାଣି। କି ଚିତ୍ର କରୁଛୁ? ତ ଜିନ୍ଦଗି ଚିତ୍ର କରୁଥିଲା କାନ୍ଦିଲୁ କଣ କାନ୍ଦିଲା? ଗୁଡୁଆ ଆସେ 100 ଟା ଖୋଜରେ ବାଡି ଆଣିଥିଲେ ବାଡି ଭାଙ୍ଗିଗଲା। ଖବର ବୁଝୁছিল। ଇରେ ହେଇ ଏ ଦେଖ ଇଏ କଣ? ଚିତ୍ର ତ ଟ୍ରେନ କାଇଁ 10 ମିନିଟ୍ ଲେଟ୍ ହେଲେ ଟ୍ରେନ ପଳେଇଲା। ଯାଉଛି ଭାଇ। ओ भाई मारो मुझे मारो मुझे मारो